ବ୍ରହ୍ମପୁର ଗାଁରେ ରହୁଥିଲେ ଦି ଜଣ ବୁଢା ବୁଢୀ। ଜଙ୍ଗଲରେ କାଠ ହାଥିଲା ତାଙ୍କର ବେଉସା। ବୁଢୀ ଘରେ ରୋଷେଇବାସ କରୁଥିଲା ଆଉ ବଉଳା ଗାଈକୁ ସମ୍ଭାଳୁଥିଲା। ଦିନେ ବୁଢୀର ବଉଳା ଗାଈ କ୍ଷୀର ଦବା ବନ୍ଦ କରିଦେଲା। ବଉଳାଟା ବି କ୍ଷୀର ଦବା ବନ୍ଦ କରିଦେଲା, ମୁଁ କେମିତି ଚଳିବି? ବୁଢୀ ଥିଲା ବହୁତ ଲୋଭୀ। ତାର ସବୁବେଳେ ଟଙ୍କା ପଇସା ସୁନା ଗହଣା ଆଦିରେ ଲୋଭ ଥିଲା। ଦିନେ ବୁଢା ବଣକୁ କାଠ ହାଣିବାକୁ ଯାଇଥିଲା। କାଠ ନେଇ ଫେରିବା ବେଳକୁ ତାକୁ କିଏ ଗୋଟେ ପଛରୁ ଡାକିଲା। ବୁଢା ବୁଦା ପାଖରେ ଦେଖିଲା ଯେ ଗୋଟିଏ କଣ୍ଟା ଝାଡ଼ ଭିତରେ ଚଢେଇଟିଏ ପଡିଛି। ସେଇ ଚଢେଇକୁ ଦେଖି ବୁଢା ଆଶ୍ଚର୍ଯ୍ୟ ହେଇଗଲା। ବାପରେ, ଇଏ ତ ବଡ ବିଚିତ୍ର ଚଢେଇ। ଆହା, କେତେ ସୁନ୍ଦର ରଙ୍ଗ ୟାର। ପ୍ରକୃତରେ ଚଢେଇଟା ଥିଲା ସୁନା ରଙ୍ଗର। ତା ଦେହର ରଙ୍ଗ ସୁନା ଭଳି ଚିକଚିକ କରୁଥିଲା ଆଉ ସେ ଲୋକଙ୍କ ମନରେ ଥିବା ଇଚ୍ଛାକୁ ପୂରଣ ବି କରୁଥିଲା। ଉଠେଇବି ଯେ, ହେଲେ ମୁଁ କଣ ପାଇବି? ତମେ କଣ କାଲ? ମୁଁ କହୁଛି ନା, ତମେ ଯାହା ପାଇବ ତମ ପଡୋଶୀ ଦ୍ୱିଗୁଣ ଅଧିକ ପାଇବେ। ଏତେ ଅହଙ୍କାର ଭଲ ନୁହଁ। ସାମାନ୍ୟ ଚଢେଇଟିଏ ହେଇ ଇଏ କାଳେ ମତେ ଦାନ ଦବ। ହେଲେ ତା ଆଗରୁ ମୁଁ ତତେ ଏବେ ଜୀବନ ଦାନ ଦଉଛି। କଣ୍ଟା ଝାଡରୁ ସୁନା ଚଢେଇକୁ ଆଣି ବାହାରେ ଛାଡିଦେଲା। ମଉସା, ମୋ ଜୀବନ ତ ରକ୍ଷା କଲ, ଆଉ ମୋଠୁ କିଛି ନବନି? ଥାଉ ଥାଉ, ବହୁତ ଦାନୀ ତୁ। ବୁଢା ତା ଘରକୁ ଚାଲିଲା ଆଉ ବୁଢୀକୁ ସବୁ କଥା କହିଲା। କଣ କଲ ତମେ? ସେ କିଛି ଗୋଟେ ଦବ ବୋଲି କହୁଥିଲା, ତମେ ନ ଆଣି ଚାଲି ଆସିଲ। ଧେତ୍ ଧେତ୍, ସିଏ କଣ ମତେ ଦବ? ଇଏ ପରା ସାମାନ୍ୟ ଚଢେଇଟା। ଦେଖ, ମତେ ରଗାଅନି କହୁଛି। ବଉଳା କ୍ଷୀର ବନ୍ଦ କରିଛି, ମୋ ହାତରେ କାହିଁ କଉଡ଼ିଟିଏ ବି ନାହିଁ। ଶୀଘ୍ର ଯାଇ ଚଢେଇ ଯାହା ଦଉଥିଲା ତାଠୁ ନେଇକି ଆସ। ହଉ, ମୁଁ ଯାଉଛି। ମଣିଷକୁ ଟିକେ ଶାନ୍ତିରେ ବି ରହିବାକୁ ଦେବେନି। ବୁଢା ଯାଇ ପହଞ୍ଚିଲା ସୁନା ଚଢେଇ ପାଖରେ। ସୁନା ଚଢେଇ, ଏ ସୁନା ଚଢେଇ, ମତେ କ୍ଷମା କର। ମୁଁ ନିଜ ଅହଙ୍କାର ପାଇଁ ତୋଠୁ କିଛି ନ ନେଇ ଚାଲିଗଲି। ତୁ ମତେ କଣ ଦେଇପାରିବୁ କହିଲୁ? ତମେ କଣ ନବ କହୁନ? ଆରେ, ମୋର ତ ରହିବାକୁ ଘର ନାହିଁ। ସୁନା ଚଢେଇକି ଘରଟେ ମାଗୁଛି, ଦେଖିବା କଣ ହଉଛି। ସୁନା ଚଢେଇ, ମତେ ଗୋଟାଏ ସୁନ୍ଦର ଘରଟାଏ ଦେ। ଘର ଏଇ ସାଙ୍ଗେ ସାଙ୍ଗେ ମିଳିଯିବ। ମଉସା, ଯାଅ ଘରେ ଯାଇ ଦେଖ ତମର କେମିତିଆ ଘରଟେ ଅଛି। ଆଉ ହଁ, ତମର ଯଦି ଗୋଟେ ଘର ହେଇଥିବ, ତମ ପଡୋଶୀ ମାନଙ୍କର ଦୁଇଟା ଘର ହେଇଥିବ। ହଁ, ବୁଢା ଯାଇ ଘରେ ପହଞ୍ଚିଲା। ତାପରେ ଦେଖିଲା ତା ପଡୋଶୀ ମାନଙ୍କର ଦୁଇଟା ଲେଖାଏଁ ଘର ହୋଇଯାଇଛି ଆଉ ବାହାରେ ବୁଢୀ କଟୁରୀ ଧରି ବସିଛି। ଆରେ ବାଃ, ଆମର ଭାରି ସୁନ୍ଦର ଘରଟା ହେଇଛି ତ। ପେଇସା, ତତେ ମୁଁ ହାଳି ଠିକ୍ ଠିକ୍ କରିଦେବି। କାହିଁ? ତୋ ଆଖି କଣ ଫୁଟି ଯାଇଛି? ଆମକୁ ସୁନା ଚଢେଇ ଗୋଟାଏ ଘର ଦେଲା, ଆଉ ପଡିଶାକୁ ଦିଟା ଘର ଦେଲା। ଆରେ, ସିଏ ତ ଆଗରୁ ସେଇ କଥା କହିଥିଲା। ଏବେ ଯାଇ ସୁନା ରୂପା ଆଳି ଅଳଙ୍କାର ଯାହା ପାରୁଛ ତାଠୁ ନେଇକି ଆସ। ଧେତ୍, ମଣିଷକୁ ଟିକେ ଶାନ୍ତି ନାହିଁ। ବୁଢା ପୁଣି ଯାଇ ସୁନା ଚଢେଇ ପାଖରେ ପହଞ୍ଚିଲା। ସୁନା ଚଢେଇ, ଏ ସୁନା ଚଢେଇ, ମତେ ସୁନା ରୂପା ଆଳି ଅଳଙ୍କାର ଯାହା ତୋ ପାଖରେ ଅଛି ସବୁ ମତେ ଦେ। ଏଇ ଗୋଟେ କଥା, ଏଇ ନିଅ। ଏବେ ଯାଅ ଦେଖିବ, ତମ ଘରେ ସୁନା ରୂପା ଭର୍ତ୍ତି ହେଇଯାଇଥିବ। ବୁଢା ଯାଇ ଘରେ ପହଞ୍ଚିଲା ଆଉ ଦେଖିଲା ତା ଘର ଆଗରେ ଯେତିକି ସୁନା ରୂପା ଥୁଆ ହେଇଛି, ତା ପଡିଶାଙ୍କ ଘର ଆଗରେ ତାଠାରୁ ଅଧିକ 2 ଗୁଣ ସୁନା ରୂପା ଥୁଆ ହେଇଛି। ଆଉ ବୁଢୀ ସେମିତି ବାହାରେ କଟୁରୀ ଧରି ବସିଛି।
ସୁନା ରୂପା ତ ତତେ ମିଳିଗଲା, ଏଥର ଖୁସି ତ? ଦେଖି ପାରୁନୁ କି ପଡୋଶୀ ମାନଙ୍କୁ ଆମଠୁ ଅଧିକ ମିଳିଛି, ମୁଁ ଖୁସି କେମିତି ହେବି? ଆରେ ତାଙ୍କୁ ମିଳୁନା, ଆମର କଣ ଅଛି? ଆମେ ଖୁସିରେ ରହିବା ଦରକାର। କେବେ ନୁହଁ, ସୁନା ଚଢେଇକୁ ଉଦ୍ଧାର କଲ ତମେ, ବଣକୁ ବାରମ୍ବାର ଦୌଡୁଛ ତମେ, ଆଉ ସୁନା ରୂପା ବଢିବା ପଡିଶାଙ୍କର ସେମିତି ଜମା ହେଇପାରିବନି। ପଡୋଶୀଙ୍କୁ ଯେମିତି ହେଲେ ହରେଇବାକୁ ପଡିବ, ଏମିତି କିଛି କରିବାକୁ ପଡିବ ଯେମିତି ପଡିଶା ଦୁର୍ଦଶା ଭୋଗିବେ। ତମେ ସୁନା ଚଢେଇକୁ କହିବ ଯେ ମୋ ବୁଢୀର ଗୋଟେ ଆଖି ଫୁଟେଇ ଦେ। ଆଲୋ ଇଏ କଣ କହୁଛୁ ତୁ? ମୁଁ ଠିକ କହୁଛି, ଆମର ଗୋଟାଏ ହେଲେ ତାଙ୍କର ଦିଟା ହବ ତ? ହଁ ତାହେଲେ ମୋର ଗୋଟାଏ ଆଖି ଫୁଟୁ, ଆଉ ପଡିଶାଙ୍କର ଦିଟା ଆଖି ଫୁଟୁ। ବୁଢା ବୁଢୀ କଥା ଜାଣିଥିଲା। ବୁଢୀ ସବୁବେଳେ ନିଜ ଜିଦିରେ ଅଟଳ। ସେଥିପାଇଁ ସେ ବାଧ୍ୟ ହେଇ ସୁନା ଚଢେଇ ପାଖକୁ ଗଲା। ପୁଣି କଣ ହେଲା ମଉସା? ସବୁ ନାଟ ତୁ ଲଗେଇଛୁ। ମତେ ଗୋଟେ ଦେଲେ ପଡିଶାଙ୍କୁ କାହିଁ ଦିଟା ଦଉଛୁ? ସେ କଥା ତ ମୁଁ ଆଗରୁ କହିଛି, ତମର ଗୋଟେ ହେଲେ ପଡିଶାଙ୍କର ଦିଟା ହବ। ତାହେଲେ ଏଥର ଗୋଟେ କାମ କର, ବୁଢୀ କହୁଛି ତାର ଗୋଟେ ଆଖି ଫୁଟେଇ ଦେ, ଯେମିତି ପଡିଶାଙ୍କର ଦିଟା ଯାକ ଆଖି ଫୁଟିଯିବ। ମଉସା, ଅନ୍ୟମାନଙ୍କ ପ୍ରତି ବୁଢୀର ଏତେ ହିଂସା, ଏତେ ଅସହ୍ୟକର ମନୋବୃତ୍ତି। ଠିକ ଅଛି, ଯାହା ତମ ଇଚ୍ଛା। ଯାହା ଦେଖିବ, ବୁଢୀର ଗୋଟେ ଆଖି ଫୁଟି ଯାଇଥିବ, ଆଉ ତମ ପଡିଶାଙ୍କର ଦିଟା ଲେଖାଏଁ। ବୁଢା ଘରେ ଆସି ଦେଖିଲା ବାରଣ୍ଡାରେ ବୁଢୀ ପଡି ଗଡୁଛି। ସେ କଷ୍ଟ ସହି ପାରୁନି। ମାଲୋ, ମରିଗଲି ଲୋ, ମରିଗଲି। ହାଲୋ, ହଉ ହଉ ତୁ ବ୍ୟସ୍ତ ହନା, ମୁଁ ଯାଉଛି। ବୁଢା ସୁନା ଚଢେଇ ଯୋଉଠି ବସିଥିଲା ସେଇଠି ଯାଇ ପହଞ୍ଚିଲା। ଦେଖିଲା ସୁନା ଚଢେଇ ସେଠି ନାହିଁ। ସୁନା ଚଢେଇ, ଏ ସୁନା ଚଢେଇ, ଆଲୋ ତୁ କୁଆଡେ ଗଲୁ? ମୋ ବୁଢୀ ମରିଯିବ ଲୋ, ତୁ ତାକୁ ବଞ୍ଚା। ସୁନା ଚଢେଇ ସେ ବଣ ଛାଡି ପଳେଇ ଯାଇଥିଲା। ସେ ଆଉ ବୁଢାର କଥା ଶୁଣିବ କେମିତି? ବୁଢୀ ଶେଷରେ ଛଟପଟ ହେଇ ଘର ଆଗରେ ପଡି ମଲା। ଅନ୍ୟର ଉନ୍ନତି ଦେଖି ଈର୍ଷା କରିବା ବିଲକୁଲ ଠିକ ନୁହଁ।